ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମ ବର୍ଷ ଶେଷ, ଶେଷ ବାର, ଶେଷ ଦିନ। ସେଥିପାଇଁ ମୁଁ ଭାବିଲି ଗୋଟେ ଭଲ ବ୍ଲଗ୍ କରିକି ଦେଖେଇଦେବି। ସେଥିପାଇଁ ମୁଁ ଭାବିଲି ଯେ ଆମ ଦୁଆର କବାଟ କେମିତି କ'ଣ ହେଇଛି, କେତେ ଷ୍ଟାଇଲ୍ ହେଇଛି, ଆଉ ସେଥିପାଇଁ ମୁଁ ଆପଣଙ୍କୁ ଜଣେଇବାକୁ ଚାହିଁଲି କେତେ ଟଙ୍କା ଖର୍ଚ୍ଚ ହେଇଛି, କ'ଣ ହେଇଛି, କ'ଣ କ'ଣ ସବୁ ଲାଗିଛି କବାଟରେ, ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି। ଯଦି ବି ଆପଣ ବ୍ଲଗ୍ଟିକି ଦେଖିବାକୁ ଚାହୁଁଛନ୍ତି, ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିକି ଯିବେନି। ମୁଁ ନିହାତି କହୁଛି, ଦେଖନ୍ତୁ। ପ୍ରଥମେ ମୁଁ ଆମ କବାଟକୁ ଦେଖାଉଛି। ଏ କବାଟ ବହୁତ ପୁରୁଣା କବାଟ, ପ୍ରାୟ ମୋ ଜେଜେବାପା ଅମଳ କବାଟ। 100 ବର୍ଷ, 110-20 ବର୍ଷ ହେଇଗଲାଣି ଏ କବାଟ। ଯେହେତୁ ଏଇ କବାଟଟା ଆମର ଥିଲା, ତାକୁ ଆମେ ମଡ଼ିଫାଇ କରିଛୁ। ନୂଆ ଘର ଯେହେତୁ ହେଲା, ତାକୁ ଆମେ ଏମିତି କବାଟଟାକୁ ଟିକେ ଆଉ ଟିକେ ମଡ଼ିଫାଇ କଲୁ, ଏମିତି ବନ୍ଧ ଲଗେଇଦେଲୁ। ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଆମର ବନ୍ଧ ଲଗେଇଦେଲୁ। କବାଟ କିନ୍ତୁ ସେମ୍ ଅଛି। ଫାଷ୍ଟ ଏଇଠି ଆମର ଗୋଟେ ଫୁଲ ଅଛି, ଏଇ ଦେଖନ୍ତୁ ଏଇ ଫୁଲଟି। ତାପରେ ଅଶୋକ ସ୍ତମ୍ଭ ଅଛି। କେତେ ସୁନ୍ଦର ଭାବେ ଦେଖନ୍ତୁ, ଅଶୋକ ସ୍ତମ୍ଭ, ଦୁଇ ପାଖରେ ଦୁଇଟା ଅଶୋକ ସ୍ତମ୍ଭ। ଇଏ ଶୁଭର ପ୍ରତୀକ। ସେଥିପାଇଁ ଯେଉଁଟାକୁ ଜୟ କରି ନ ହେବ, ଅଶୋକ ସ୍ତମ୍ଭକୁ ଦର୍ଶନ କରିବା ମାତ୍ରେ ସବୁ କାର୍ଯ୍ୟକୁ ଆପଣ ଜୟ କରିବେ ଆଉ ସଫଳ ବି କରିପାରିବେ। ସେଥିଲାଗି ଆମର ଦ୍ୱାର ମୁହଁ କବାଟରେ ଅଶୋକ ସ୍ତମ୍ଭ ଲାଗିଛି। ତାପରେ ଲାଗିଛି ପଦ୍ମ ଫୁଲ, ଯେଉଁଟାକି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲ ସେଥିପାଇଁ, ଆଉ ନାରାୟଣଙ୍କର ବି ପ୍ରିୟ ଫୁଲ। ଯେତେବେଳେ ଆମ କବାଟ ତିଆରି ହେଲା, ମୋ ଜେଜେବାପା ମାନେ ମୋ ସାଆନ୍ତ କହିଲେ କି ଏଠି ଆମର ଅଶୋକ ସ୍ତମ୍ଭ ପରେ ତାପରେ ଲାଗିଲା ଆମର ପଦ୍ମ ଫୁଲ। ଶେଷକୁ ରହିଲା କଳସ। କଳସର ପ୍ରତୀକ ତ ଆପଣ ଜାଣିଥିବେ। ଯଦି ବି ଆପଣ କୌଣସି କାର୍ଯ୍ୟକୁ ବାହାରିକି ଯାଉଛନ୍ତି, କଳସ ଦର୍ଶନ କରିବା କି ଦ୍ୱାର ମୁହଁରେ କଳସ ରହିବା କେତେ ସୁନ୍ଦର ହେଇଥାଏ, କେତେ ଭଲ, ସେଇଟା ତ ଆପଣ ଭଲସେ ଜାଣିଥିବେ, ମୁଁ ଆଉ କ'ଣ କହିବି। ତାପରେ ହେଇ ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ବିଟ ବି ଦିଆହେଇଛି। କବାଟଟାକୁ କରିବାକୁ ତ ବହୁତ ସମୟ ଆଉ ବହୁତ ଦିନ ଲାଗିଲା। ତାପରେ ଏଇଟା ହ୍ୟାଣ୍ଡେଲ୍ ଦୁଇଟା ଲାଗିଛି। ଦେଖନ୍ତୁ, ଏଇ ହ୍ୟାଣ୍ଡେଲ୍ ଲାଗିଛି। ହ୍ୟାଣ୍ଡେଲ୍ଟା ଟିକେ ଛୁଆ କେମିତି କ'ଣ ଭାଙ୍ଗି ଦେଇଛନ୍ତି। ଏଇଟା ବି ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି। ଏଇ ଡିଜାଇନ୍ଟା ଦେଖନ୍ତୁ, ଏଗୁଡ଼ା ବି ସବୁ ଏମିତି ଦେଖନ୍ତୁ। ତାପରେ ଲତା ତିଆରି ହେଇଛି ଆ ଦେହରେ। ଯେତେବେଳେ କବାଟ ଲାଗି ସାରିଲା ପରେ ବନ୍ଧଟା ଆମର ସମ୍ପୂର୍ଣ୍ଣ ଆମେ ନୂଆ କାଠ ଆଣିକି ଏମିତି ଡିଜାଇନ୍ କରିଥିଲୁ। ଦୁଆର ମୁହଁରେ ଦୁଇ ପଟରେ ଦୁଇଟା ଘଣ୍ଟି ଲାଗିଛି, ସିଏ ବି ଯେଉଁ ଗୋଟେ ଶୁଭର ପ୍ରତୀକ। ତାପରେ ଆମର ବନ୍ଧ ଉପରେ ଗଣେଶଙ୍କ ଫଟୋ ରଖିଛୁ। ସିଏ ବି ଜୟ ଗଣେଶ, ଜୟ ଗଣେଶ, ଯାହାକୁ ଦେଖିକି ଗଲେ ସବୁ କିଛି ଶୁଭ ହୁଏ। ସେଥିପାଇଁ ସବୁ ଶୁଭର ପ୍ରତୀକ ଏଇ କବାଟରେ ରହିଲା। ଆମେ ଦେଖିକି, କବାଟ ଦେଖିକି ଆମେ ଗଲେ କି ଏଇସବୁ ଶୁଭ ପ୍ରତୀକ ଦେଖିକି ଗଲେ, କଥାରେ ଅଛି, ଶାସ୍ତ୍ରରେ ଅଛି, ଯଦି କିଛି ମାନେ ଆପଣ ପଦାକୁ ବାହାରିଲା ବେଳେ କିଛି ସଧବା ନାରୀ ସିନ୍ଦୁର ପିନ୍ଧିକି ସଜ ହେଇକି ଦେଖିକି ଗଲେ ଶୁଭ ହୁଏ, କି ଯେଉଁ ଗୋଟେ ଗାଈ ତା ଛୁଆକୁ କ୍ଷୀର ପିଉଥିବ, ଆକୁ ଦେଖିକି ଗଲେ ଶୁଭ ହୁଏ, କି ବୃନ୍ଦାବତୀଙ୍କୁ ଦେଖିଲେ ଶୁଭ ହୁଏ, ସେମିତି ବି ଏ କବାଟରେ ଯେଉଁ ଯେଉଁ ପ୍ରତୀକ ଅଛି, ଏଗୁଡ଼ାକୁ ବି ଦେଖିକି ଗଲେ ଆପଣଙ୍କ ଶୁଭ ହୁଏ। ପ୍ରତିଦିନ ମୋ ମା ଏଠି ଦେଖନ୍ତୁ ଗୋଟେ କଳସ ବସେ। କଳସ ଦର୍ଶନ, ପୂର୍ଣ୍ଣ କଳସ ଦେଖିକି ବି ଗଲେ ବି ସିଏ ବି କାର୍ଯ୍ୟ ବି ଶୁଭ ହୁଏ। ତାପରେ ଆମର ବନ୍ଧରେ ସବୁଦିନ ଚନ୍ଦନ ସିନ୍ଦୁର ଦିଆ ହୁଏ, ତା ସହିତ ଫୁଲ ଦିଆ ହୁଏ। ମୋର ଦୁଇଟି ମାନେ ଛୁଆ ଯିଏକି ଫୁଲ କାଢ଼ି ଦେଇଛନ୍ତି ଅଲରେଡ଼ି। ତାପରେ ଏମିତି ଘଣ୍ଟି ଲାଗିଛି। କେତେ ସୁନ୍ଦର ହେଇଛି କବାଟଟା ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଦୂରକୁ ଯାଇକି ଫୋକସ୍ କରିକି ଦେଖାଉଛି କବାଟଟା ଆପଣଙ୍କୁ କେମିତି ଲାଗିଲା, ଆମ ଦ୍ୱାର ମୁହଁ କବାଟ। ତାପରେ ଏଠି ଦେଖନ୍ତୁ, ଲକ୍ ସିଷ୍ଟମ୍ ଅଛି। ଆପଣ ଭାବୁଥିବେ କି ମ୍ୟାଡ଼ାମ୍, ଆପଣଙ୍କର ବାହାରୁ କେମିତି କବାଟ ଦେଉଥିବେ, କିନ୍ତୁ ଆମର ଏଇଟା ହେଇ ଦେଖନ୍ତୁ, ଏଇଠି ଆମର ଲକ୍ ଅଛି। ଏଇଟାକୁ ଭଲସେ ଦେଖନ୍ତୁ, ଏଇଠି ଲକ୍ ସିଷ୍ଟମ୍ ଅଛି। କେମିତି ଏଇଠି ଲକ୍ ଅଛି ତାର, ଏଠି ବି ଆପଣ ଲକ୍ ପକାଇ ଯାଇପାରିବେ। ଭିତର ପଟେ ବି ଆହୁରି ବି ଡିଜାଇନ୍ ଅଛି। ମୁଁ ତ ଆଗେ ବାହାର କବାଟଟା ଡିଜାଇନଟା ଦେଖେଇଲି। କେତେ ସୁନ୍ଦର ବିଟ ଦିଆ ହେଇଛି ଦେଖନ୍ତୁ। ଏଇଟା ବହୁତ ପୁରୁଣା କବାଟ। ଏଇଟା ବହୁତ ବହୁତ 100 ଅମଳର କବାଟ। ଏଇଟା ମୋ ଜେଜେବାଙ୍କ ଅମଳ କବାଟ। ଯେହେତୁ ଆମର ନୂଆ ଘର ହେଲା, ସେଥିପାଇଁ ଆମେ ଭାବିଲୁ ଏମିତି କବାଟଟାକୁ ଡିଜାଇନ୍ କରିକି ଭଲସେ ଲଗେଇଦେବୁ। ବହୁତ ବର୍ଷ ହେଇଗଲାଣି, ସେଥିପାଇଁ ଟିକେ ଟିକେ କଲର୍ ଛାଡ଼ିଗଲାଣି। ଆପଣଙ୍କୁ ଯଦି ଆମ ଦୁଆର ମୁହଁ ବନ୍ଧ କବାଟ ଆଉ ଭଲ ଲାଗିଲା, ତାହେଲେ ନିହାତି କମେଣ୍ଟ କରି କହିବେ। ତା ସହିତ କେବେ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ ଆଉ ଲାଇକ୍ ବି କରିବେ। ମୋ ଚ୍ୟାନେଲଟିକୁ ସବୁଦିନ ଦେଖୁଥିବେ। ଏମିତି ରହୁଛି, ବାଇ ବାଇ, ଜୟ ଜୟ ଜଗନ୍ନାଥ।